ମ୍ୟାଟ୍ରିକ୍ ରେଜଲ୍ଟରେ ପୁଣି ବାଜି ମାରିଲେ ଛାତ୍ରୀ। 99.37% ସହ ରାଜ୍ୟର ଆଗୁଆ ବରଗଡ଼। ସେହିପରି 60.18% ରେଜଲ୍ଟ ସହ ପଛରେ ରହିଛି ନୂଆପଡ଼ା। ଚଳିତ ବର୍ଷ ପାସ୍ ହାର ରହିଛି 78.26%। ପରୀକ୍ଷା ଦେଇଥିଲେ 534,883 ଛାତ୍ରଛାତ୍ରୀ, ସେଥିରୁ ପାସ୍ ହୋଇଛନ୍ତି 421,256 ଜଣ। ଛାତ୍ରଙ୍କ ପାସ୍ ହାର 77.8% ଓ ଛାତ୍ରୀଙ୍କ ପାସ୍ ହାର ରହିଛି 81.98%। ବରଗଡ଼ବାସୀ, ବରଗଡ଼ର ଛାତ୍ରଛାତ୍ରୀ, ବରଗଡ଼ର ଅଭିଭାବକ, ବରଗଡ଼ର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଉତ୍ସାହିତ ଅଛନ୍ତି, କାହିଁକିନା ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବରଗଡ଼ ଜିଲ୍ଲା ଓଡ଼ିଶାରେ ଆଜି ପାସ୍ ହାରରେ ପ୍ରଥମ ରହିଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟତ୍ରୀ, ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମୁଁ ବଧେଇ ଜଣେଇବି। ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ଭଲ ପାଇଛନ୍ତି, ଆଜି ପରୀକ୍ଷା ଫଳ ବାହାରିଛି, ଆମେ ସମସ୍ତେ ବହୁତ ଉତ୍ସାହିତ। ରେଜଲ୍ଟ ବାହାରିଲା ଆଜି ମୋତେ ବହୁତ ହି ଖୁସି ଲାଗୁଛି, କାରଣ ମୋତେ ମୁଁ ଯେତେବେଳେ କରୋନା ଟାଇମ୍ ଚାଲିଥିଲା, ମୋତେ ଏବେ ବି ଚାଲିଛି, ମୁଁ ଭାବିବି ନଥିଲି କି ରେଜଲ୍ଟ କେବେ ବାହାରିବ, କେମିତି ଖାତା ଦେଖା ହେବ, କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଗୋଟିଏ ରେଜଲ୍ଟ ବାହାରିଛି ଆଜି। ବହୁତ ହି ଖୁସି ଲାଗୁଛି, ମୋର 91% ଅଛି, ଆଶା ଟିକେ ଅଧିକ ଥିଲା, ମୋତେ ଲାଗିଥିଲା 93% ରହିବ, ବଟ୍ 91% ରହିଛି, 90% ରହିଛି, ତ ମୁଁ ଖୁସି ଅଛି। ଭଲ ରେଜଲ୍ଟ ହୋଇଥିଲେ ବି ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷ ରହିଛି। ବିଳମ୍ବ ସହ ତରବରିଆ ରେଜଲ୍ଟରେ ଖୁସି ନାହାନ୍ତି କିଛି ଛାତ୍ରଛାତ୍ରୀ, ସେଥିପାଇଁ ରିଚେକିଂ ଆବେଦନ କରିବାକୁ ଅପେକ୍ଷା କରିଛନ୍ତି। ମୋର 600-540 ଅଛି, 90% ଅଛି, ସନ୍ତୁଷ୍ଟ ତ ନାହିଁ। ହିଷ୍ଟ୍ରି ଜିଓଗ୍ରାଫିରେ ଭାବୁଥିଲି ଆଉ ଟିକେ ଭଲ ହେଇଥାନ୍ତା, ଆଉ ମାର୍କ ଭାବୁଛି ହିଷ୍ଟ୍ରି ଜିଓଗ୍ରାଫି ଆଉ ଟିକେ ଭଲ ହେଇପାରିଥାନ୍ତା। ଆଶା ଅନୁସାରେ ତ ରେଜଲ୍ଟ ଆସିନି, ଆଶା କରୁଥିଲି 990 ହେବ, ଆଉ ଥିଲା ବି ପ୍ରି ବୋର୍ଡ଼ରେ ଭଲ ମାର୍କ, ଆଉ 91-92 ଆଶା ଥିଲା, କିନ୍ତୁ ଯେହେତୁ 90% ରହିଲା, ଯାହା ସେଥିରେ ସନ୍ତୁଷ୍ଟ ଅଛି, କିନ୍ତୁ ରିଚେକିଂ ପାଇଁ ଆପ୍ଲାଏ କରିବି। ଆଉ ମୋର 544 ମାର୍କ ଅଛି, 90.66% ଅଛି, ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା, କମିଛି ଟିକେ, କରୋନା ପାଇଁ ତ ବନ୍ଦ ଥିଲା, କିନ୍ତୁ ମାର୍କ ଆଉ ଟିକେ ଅଧିକ ଥିଲେ ଭଲ ଲାଗିଥାନ୍ତା, ଚଳିବ ଯାହା ଅଛି। ସେମିତି ମୋ ଫେଭରେଟ୍ ମ୍ୟାଥ୍ ଆଉ ସାଇନ୍ସରେ ଭଲ ମାର୍କ ଅଛି, ଖାଲି ଇତିହାସ ଭୂଗୋଳ ଟିକେ କମିଯାଇଛି, ଅବଜେକ୍ଟିଭରେ 11 ମାର୍କ ଖଣ୍ଡେ କଟିଯାଇଛି, ଆଉ ସାଂସ୍କୃତିକ ଅନୁସାରେ ଅଛି, ଆଉ ସବୁ ଭଲ ମାର୍କ ଅଛି। ଶ୍ରେୟ ମୁଁ ମୋ ବାପା ମା ଆଉ ଭାଇ ଏବଂ ସ୍କୁଲର ଗୁରୁଜୀଙ୍କୁ ନାମ ଦେବାକୁ ଚାହୁଁଛି। ସେହିପରି 678 ସ୍କୁଲରେ ପରୀକ୍ଷା ଫଳ 100% ରହିଛି, 31 ସ୍କୁଲରେ ପାସ୍ ହାର ରହିଛି 0, ମଧ୍ୟମା ପରୀକ୍ଷାରେ ପାସ୍ ହାର 97.18% ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି 40.18%। ପାସ୍ ହାରକୁ ଦେଖିଲେ ଅନ୍ୟ ବର୍ଷ ତୁଳନାରେ ଭଲ ହୋଇଛି ରେଜଲ୍ଟ, 2018 77%, 2019 72.35 ଓ 2020 ପାସ୍ ହାର ରହିଛି 77.8%। 2019 299 ସ୍କୁଲରେ ରେଜଲ୍ଟ 100% ଓ 99 ସ୍କୁଲରେ କେହି ବି ପାସ୍ ହୋଇନଥିଲେ। 78.76% ରେଜଲ୍ଟ ଆମର ରହିଛି, 534,843 ଜଣ ପିଲା ପରୀକ୍ଷା ଦେଇଥିଲେ, 421,200 ଜଣ ପାସ୍ କରିଛନ୍ତି, ପରସେଣ୍ଟ ହେଉଛି 78.76। ଆପଣମାନଙ୍କୁ ଜାଣିଲେ ଖୁସି ହେବେ, ଗଲା ବର୍ଷ ଯେଉଁ ପରୀକ୍ଷା ଫଳ ବାହାରିଥିଲା ସେଥିରେ 72.35% ରେଜଲ୍ଟ ହୋଇଥିଲା, ଚଳିତ ଥର ରେଜଲ୍ଟ ହୋଇଛି 78.76, 6.41 ରେଜଲ୍ଟ ଅଧିକ ଭାବରେ ହେଇଛି। ଗାଇଡ଼ଲାଇନ୍ ତ ସରକାର ସବୁବେଳେ ଇସ୍ୟୁ କରି ଆସିଛନ୍ତି ଏବଂ ଗତଥର ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଥିଲେ ନିଶ୍ଚୟ ତାକୁ ପାଳନ କରାହେଇଛି ଷ୍ଟ୍ରିକ୍ଟଲି, ଯାହାଫଳରେ କି ରିଜଲ୍ଟ ବେଟର ହେଇଛି। ସେଇ ଯେଉଁ ସ୍କୁଲ ଜିରୋ ରେଜଲ୍ଟ କମିଛି ସେ ପାଇଁ ଇଏ ହେଇଛି, 100% ରେଜଲ୍ଟ ବି ଯେଉଁ ସ୍କୁଲ ସେ ଇଏ ବି ବଢ଼ିଛି। ସେପଟେ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ନେଇ ଲାଗି ରହିଛି ଅନିଶ୍ଚିତତା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗକୁ ନିଆଯିବ ନିଷ୍ପତ୍ତି, ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶେଷ ହାଜରା। ବ୍ୟୁରୋ ରିପୋର୍ଟ, ଦର୍ଗୁଜ୍ ଡଟ୍ ଇନ୍।